ନମସ୍କାର, ଆପଣ ସମସ୍ତଙ୍କୁ ଗୁପ୍ତ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ସେଇ ବଶୀକରଣ ମନ୍ତ୍ର ଯଦି ଆପଣମାନେ ଶିଖିବେ, ତାହେଲେ ଆପଣ ଯାହାକୁ ଚାହିଁବେ ତାକୁ ହାତ ମୁଠା ରଖିପାରିବେ, ବଶୀକରଣ କରିକି ରଖିପାରିବେ ଏବଂ ଆପଣ ସେଇ ବ୍ୟକ୍ତି ଯାହା କହିବେ ସେ ମାନିବାକୁ ଲାଗିବ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ପାଉନାହିଁ, ତାହେଲେ ଏହି ମନ୍ତ୍ର ଯଦି ଆପଣମାନେ ଶିଖିବେ, ତାହେଲେ ସେଇ ଝିଅ ସେଇ ପୁଅଟି ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ର କେମିତି ବ୍ୟବହାର କରିବେ, କେମିତି ଆପଣମାନେ ଶିଖିପାରିବେ, ଏହାର ପ୍ରୟୋଗ କ'ଣ, ସବୁକିଛି ଏହି ଭିଡ଼ିଓରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ଯଦି ଆପଣମାନେ ନିଜେ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ସମୟ ନାହିଁ, ବିଶ୍ୱାସ ଥିଲେ ମଧ୍ୟ ସଠିକ୍ ଭାବରେ ଆପଣମାନେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଆମଠାରୁ ତିଆରି ହୋଇଥିବା ବଶୀକରଣ ତାବିଜ ଅର୍ଡ଼ର କରିକି ନେଇପାରିବେ। ଏହି ବଶୀକରଣ ତାବିଜ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀର ନାଁରେ ତିଆରି କରିକି ନେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆମର ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ନିଜର ପ୍ରେମିକ ପ୍ରେମିକାର ନାଁ, ଫଟୋ, ଆପଣଙ୍କର ଯାହା ବି ସମସ୍ୟା ଥାଏ ଜଣେଇବେ, ନାଁ ଫଟୋ ହ୍ୱାଟ୍ସଆପ୍ କରିଦେବେ। ତାପରେ ଆପଣଙ୍କର ଆଡ୍ରେସ୍ ଦେବେ ଏବଂ ଫୋନ୍ପେରେ ପେମେଣ୍ଟ କରିଦେବେ। ମୁଁ ଆପଣମାନଙ୍କୁ ଯେତେ କହିବି ସେତେ ଆପଣ ଦେଇଦେବେ, କାରଣ ନାଁ ଅନୁସାରେ କେତେ ଟଙ୍କା ଆପଣଙ୍କର ପୂଜାବିଧିରେ ଖର୍ଚ୍ଚ ହେବ ଏବଂ ତାବିଜ ସହିତ କେତେ ଟଙ୍କା ଖର୍ଚ୍ଚ ହେବ, ତାହା ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଆପଣ ହ୍ୱାଟ୍ସଆପ୍ରେ ଆପଣଙ୍କର ଡିଟେଲ୍ସଟି ଦେଇକି ଆପଣ ଶୁଣି ନେବେ ଆପଣଙ୍କର କେତେ ଟଙ୍କା ପଡ଼ିବ। ସେ ଅନୁସାରେ ପେମେଣ୍ଟ କରିଦେଲେ ସେଇ ତାବିଜଟି ପୂଜାବିଧି କରିକି ପଠାଇଦେବୁ, ଯେଉଁଟାକି ଆପଣଙ୍କ ଆଡ୍ରେସ୍ରେ 5ରୁ 7 ଦିନ ଭିତରେ ବାଇ ପୋଷ୍ଟରେ ପହଞ୍ଚିଯିବ। ତାହାକୁ ଆପଣ ବ୍ୟବହାର କଲେ ଆପଣଙ୍କର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀଟି ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ। ଯୋଗାଯୋଗ କରନ୍ତୁ ଏହି ନମ୍ବରରେ। ଏବେ ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ର ବିଷୟରେ କହୁଛି। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖାଯାଉଛି ଯେଉଁ ମନ୍ତ୍ର, ଏହି ମନ୍ତ୍ର ଗୋଟିଏ କାଗଜରେ ଲେଖିକି ରଖନ୍ତୁ। ତାପରେ ଆପଣ କିଛି ସାମଗ୍ରୀ ଆଣିବାକୁ ପଡ଼ିବ, ଗୋଟିଏ 108 ଥିବା ରୁଦ୍ରାକ୍ଷ ମାଳା ଏବଂ ତାପରେ ଆପଣଙ୍କୁ ଗୋଟିଏ ଘିଅର ଦୀପ ଏବଂ ଆପଣଙ୍କୁ ଦରକାର ହେବ କିଛି ଧୂପକାଠି ଏବଂ କିଛି ଫୁଲ ଏବଂ ଗୋଟିଏ ବସିବା ଆସନ। ଏହିସବୁ ସାମଗ୍ରୀ ଆପଣ ଯୋଗାଣ କରିନେବେ ଶୁକ୍ରବାର ଦିନ। ତାହାପରେ ଆପଣ ଶନିବାର ଦିନ ରାତ୍ର ସମୟରେ ବସି ପଡ଼ିବେ, ଯେଉଁଟାକି ସ୍ନାନ କରି ଶୁଦ୍ଧ ବସ୍ତ୍ର ଧାରଣ କରି ଆପଣ ବସି ପଡ଼ିବେ। ତାହାପରେ ଆସନକୁ ପୂର୍ବ ଦିଗକୁ ମୁଖ କରି ପକାଇବେ ଏବଂ ଆଗରେ ଆପଣ ଦୀପ ଜାଳିବେ, ପୁଷ୍ପ ବା ଫୁଲଟି ଆପଣ ପକାଇବେ, ସେଇ ଦୀପ ଆଗରେ ଲଗାଇବେ, ରଖିବେ। ତାପରେ ଧୂପକାଠି ଜଲେଇକି ଆପଣ କ'ଣ କରିବେ? ରୁଦ୍ରାକ୍ଷ ମାଳା ଆପଣ ଧରିବେ ଏବଂ ଏହି ମନ୍ତ୍ରଟି ନିଜର ପ୍ରେମିକ ପ୍ରେମିକା ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ଏହି ମନ୍ତ୍ରରେ ଯେଉଁ ଅମୁକଂ ଅଛି ସେଇ ଜାଗାରେ ସେଇ ବ୍ୟକ୍ତିର ନାଁ କହିବେ, ଅମୁକଙ୍କୁ କାଟିକି ସେଇ ବ୍ୟକ୍ତିର ନାଁ ଉଚ୍ଚାରଣ କରିବେ। ଏହିପରି ସେଇ ମନ୍ତ୍ରଟି 108 ଥର ଜପ କରିବେ। ଗୋଟିଏ ରୁଦ୍ରାକ୍ଷ ମାଳାକୁ ଧରିକି 108ଟି ଯେଉଁଟାକି ରୁଦ୍ରାକ୍ଷ ଅଛି, ଗୋଟିଏ ରୁଦ୍ରାକ୍ଷ ଧରିବେ, ଗୋଟିଏ ଥର ମନ୍ତ୍ର ଜପ କରିବେ ଏବଂ ଧ୍ୟାନପୂର୍ବକ କରିବେ। ଶେଷରେ ଆପଣଙ୍କର 108 ଥର ଯେଉଁ ସମୟରେ କମ୍ପ୍ଲିଟ୍ ହୋଇଯିବ ବା ଶେଷ ହୋଇଯିବ ମନ୍ତ୍ରଟି, ସେଇ ସମୟରେ କ'ଣ କରିବେ? ଅଳ୍ପ ତଳେ ବସିଥିବା ଯେଉଁ ଧୂଳିରେ, ଯେଉଁ ଆସନ ପକାଇଛନ୍ତି ତା ତଳେ ଥିବା ଧୂଳି ନେବେ ଏବଂ ସେଇ ଧୂଳିକୁ ଯାହା ନାଁରେ ଆପଣ ମନ୍ତ୍ର ଜପ କରିଛନ୍ତି ତାହାରି ମୁଣ୍ଡ ଉପରେ ସେଇ ଧୂଳିଟି ଅଳ୍ପ ଗୁପ୍ତ ଭାବରେ ନେଇକି ପକାଇଦେବେ। ତାହାଦ୍ୱାରା ଦେଖିବେ ସେ ଆପଣଙ୍କ ଠାରେ ସେଇ ସମୟଠାରୁ ଆପଣଙ୍କ ଠାରେ ବଶୀକରଣ ହେବାକୁ ଲାଗିବ, ଆପଣ ଯାହା କହିବେ ସେ ମାନିବାକୁ ଲାଗିବ।